ଦେଖନ୍ତୁ IMDDG କମ୍ପ୍ଲିଟଲି ସ୍ପଷ୍ଟ କରିସାରିଛନ୍ତି ଯେ ବର୍ତ୍ତମାନ ପାଇଁ ବାତ୍ୟାର ଯେଉଁ ଆଖି ସେ କଥା ବହୁତ ଦୂର ଅଛି। ବର୍ତ୍ତମାନ ପାଇଁ ଯେଉଁ ଲୋ ପ୍ରେସର କ୍ରିଏଟ୍ ହେଇଛି ଏଇଟା ଟୋଟାଲି ସାଇକ୍ଲୋନିକ୍ ଷ୍ଟର୍ମରେ ଚେଞ୍ଜ ହିଁ ହେଇନି, ଏଇଟା ଓନ୍ଲି ଲୋ ପ୍ରେସରରେ ଅଛି ଯେଉଁଟାକି ସମୁଦ୍ର ଉପରେ ଆସୁଛି। ଆଉ ବର୍ତ୍ତମାନ ଯଦି ଆପଣ ୱିଣ୍ଡ ସ୍ପିଡ୍ କଥା ଯେଉଁ ବର୍ତ୍ତମାନ କହୁଥିଲେ ଯେ ଓଭରଅଲ୍ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେତେବେଳର ଯେଉଁ ୱିଣ୍ଡ ସ୍ପିଡ୍ 100 ରୁ 120 ସେଇଟା ଲ୍ୟାଣ୍ଡଫଲ୍ ଟାଇମ୍ର ୱିଣ୍ଡ ସ୍ପିଡ୍। ଏବେ ଯେଉଁ ୱିଣ୍ଡ ସ୍ପିଡ୍ ରହିଛି ତା'ର ଟାଇମିଂ ହିସାବରେ ମୁଁ ଆପଣଙ୍କୁ କହିଦେଉଛି, ଆଉ ନିଶ୍ଚୟ ଭାବରେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି। ଯେମିତି ଆମର ଏଠି IMDର ଯେଉଁ ଆସିଛି ଚିତ୍ର, ଏଇ ଚିତ୍ରରେ ସ୍ପଷ୍ଟ ଆସୁଛି ଯେ ଯଦି ବର୍ତ୍ତମାନ ଡେଟ୍ରେ 21 ତାରିଖ 22 ତାରିଖ 23 ତାରିଖ ବର୍ତ୍ତମାନ ଆସ୍ତେ ଆସ୍ତେ ଆଗକୁ ବଢ଼ୁଛି 24 ତାରିଖ 25 ତାରିଖ ଆପଣ ଯେମିତି କହୁଥିଲେ ଯେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି, ତେଣୁ ନିଶ୍ଚୟ ଦେଖିବାକୁ ଚାହିଁବେ। ଯଦି ବର୍ତ୍ତମାନ ଆପଣ କହୁଛନ୍ତି ଯେ ଆଜି 21 ତାରିଖ ଡେଟ୍ରେ ବର୍ତ୍ତମାନ ଯେଉଁ ସମୁଦ୍ର ଉପରେ ସେ ଯେଉଁ ଲଘୁଚାପ କ୍ରିଏଟ୍ ହେଇଛି ଆଉ ସେଇଟା ଆସୁଛି, ବର୍ତ୍ତମାନ ତା'ର ସ୍ପିଡ୍ ଓନ୍ଲି 25 କିଲୋମିଟର ପର୍ ଆୱାର୍ ଅଛି, ଯେଉଁଟାକି ଆମର ଏଇଠି ଦେଖିବାକୁ ଚାହିଁବି। ଯେଇଠି ଏଇଠି ଦେଖିପାରୁଥିବେ ଆପଣ ଯେ ଦର୍ଶକମାନେ ଦେଖିପାରୁଥିବେ ଆମର ଏଇ ସ୍କ୍ରିନ୍ରେ ଆସୁଛି ଯେ ୱିଣ୍ଡ ସ୍ପିଡ଼୍ଟା କ'ଣ ଅଛି ଆଜି ଡେଟ୍ରେ, ତେଣୁ ସେମିତି ଆଗକୁ ବଢ଼ିବା। ଯଦି ଆପଣ ଦେଖୁଛନ୍ତି 22 ତାରିଖରେ ଯେମିତି ଦେଖୁଛନ୍ତି ଯଦି ଆପଣ 30 knots ଅର୍ 55 କିଲୋମିଟର ପର୍ ଆୱାର୍, ତେଣୁ ଆପଣ ବୁଝିପାରୁଥିବେ ଯେ ବର୍ତ୍ତମାନ ଆଜି ଅପେକ୍ଷା କାଲିକି ୱିଣ୍ଡ ସ୍ପିଡ୍ ବଢ଼ୁଛି ଯେଉଁଟାକି 55 ହେଉଛି। ସେମିତି ଆଗକୁ ସେମିତି ଆମେ ଯଦି ଯିବା 24 ତାରିଖ କଥା ଦେଖୁଛନ୍ତି ବା 23 କଥା ଦେଖୁଛନ୍ତି 85 କିଲୋମିଟର ପର୍ ଆୱାର୍ ହେଉଛି, ୱିଣ୍ଡ ସ୍ପିଡ଼୍ଟା କେମିତି ବଢ଼ୁଛି ନିଶ୍ଚୟ ଭାବରେ ଦର୍ଶକମାନେ ଦେଖିପାରୁଥିବେ। ୱିଣ୍ଡ ସ୍ପିଡ଼୍ କିପରି ଭାବରେ ଆସ୍ତେ ଆସ୍ତେ ଯେତେ ଆଗକୁ ଲୋ ପ୍ରେସର ବାୟୁଟା ବଢ଼ୁଛି ବା ତାପମାତ୍ରା ତା'ର ବଢ଼ୁଛି ବା ତା'ର ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତିତ ହେବା ପୂର୍ବରୁ ତା'ର ଯେଉଁ ସ୍ପିଡ଼୍ଟା ବଢ଼ୁଛି ସେଇ ହିସାବରେ ୱିଣ୍ଡ ବି ବଢ଼ୁଛି। ତା'ପରେ ଆଗକୁ ଯେମିତି ଆମେ 24 ତାରିଖ କଥା ଯେମିତି IMDର DGB କହିଲେ 24 ତାରିଖଟା ବହୁତ କ୍ରୁସିଆଲ ଆଉ ଲ୍ୟାଣ୍ଡଫଲ୍ ଆସ୍ତେ ଆସ୍ତେ ଟାଇମ୍ ହେଉଛି, ଏଇଠି ବର୍ତ୍ତମାନ ଯଦି ଇତିଶ୍ରୀ ଆମେ ଦେଖୁଛେ ତାହେଲେ ଅଛି 105 କିଲୋମିଟର, ତେଣୁ ବର୍ତ୍ତମାନ ଏଇଟା ସ୍ପଷ୍ଟ ହୋଇଯାଇଛି ଯେ ବର୍ତ୍ତମାନ 105 କିଲୋମିଟର ରହିବ ସେଇଟା ବି 24 ତାରିଖରେ। ନିଶ୍ଚୟ ଭାବରେ କହିବି ଯେ ଏଇ ଯେଉଁ ମ୍ୟାପ୍ ଆସିଛି IMDର ଏଇଟା ଆଗକୁ ଯାଇ ଅପଡ଼େଟ୍ ହେବ, ତେଣୁ ଆମେ ଫଲୋଅପ୍ କରିବା ଯେ ଆକ୍ଚୁଆଲି ଏଇ ୱିଣ୍ଡ ସ୍ପିଡ଼୍ଟା ଯାହା ବର୍ତ୍ତମାନ ଆସୁଛି ସେୟା ରହିବ ନା ସେଥିରେ କିଛି ଚେଞ୍ଜେସ୍ ହେବ। କିନ୍ତୁ ବର୍ତ୍ତମାନ ପାଇଁ ୱିଣ୍ଡ ସ୍ପିଡ଼୍ କମ୍ ଅଛି, ବର୍ତ୍ତମାନ 24 ତାରିଖରେ ଯେତେବେଳେ ଲ୍ୟାଣ୍ଡଫଲ୍ ଟାଇମ୍ ହେବ ଆଉ ଯେତେବେଳେ କୋଷ୍ଟାଲ ମାନେ ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟକୁ ପହଞ୍ଚିବ ସେତେବେଳେ ୱିଣ୍ଡ ସ୍ପିଡ଼୍ 105 ଥିବ, ଯେଉଁଟାକି ଆପଣ ଦେଖିପାରୁଛନ୍ତି 24 ତାରିଖରେ 105 ଥିବ। ସେମିତି ଆପଣ 24 ତାରିଖ ସନ୍ଧ୍ୟା ସୁଦ୍ଧା ଯେମିତି ଦେଖିବେ 105 ଥିବ। ଆଉ ଯଦି 25 ତାରିଖ କଥା କହୁଛନ୍ତି ଯେଉଁଟାକି ଲ୍ୟାଣ୍ଡଫଲ୍ର ଟାଇମ୍, ସେତେବେଳେ କୁହାଯାଉଛି ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି ତା'ର ହିସାବରେ ଦେଖାହେଉଛି ଯେ ସେତେବେଳେ କମିଥାଇପାରେ କାରଣ ଆପଣ ଯେମିତି ଜାଣିଛନ୍ତି ସ୍ଥଳଭାଗ ହିଟ୍ କଲା ପରେ ମୋଷ୍ଟଲି ସାଇକ୍ଲୋନିକ୍ ଷ୍ଟର୍ମରେ ସେଇଟା ପୂରଣ ହୋଇଯାଏ ପରିବର୍ତ୍ତିତ ହୋଇଯାଏ ଆଉ ତା'ର ୱିଣ୍ଡ ସ୍ପିଡ଼୍ ବଢ଼ିଯାଏ, ଯେଉଁଟାକି ଆକଳନ କରାଯାଉଥିଲା କି 100 ରୁ 120କୁ ଯିବ ଯେଉଁଟାକି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତିତ ହେବ। କିନ୍ତୁ ଆମେ ଯଦି ବର୍ତ୍ତମାନ IMDର ଯେଉଁ ଆସିଛି ଚାର୍ଟ ଆମ ପାଖକୁ ଆସିଛି ବା ମ୍ୟାପ୍ ଆସିଛି ଆଉ ସେଥିରେ ଯେଉଁ ୱିଣ୍ଡ ସ୍ପିଡ଼୍ ଅଛି ତାହେଲେ ଆମେ କ୍ଲିଅରଲି ଦେଖିପାରୁଛେ ଏଠି କମ୍ ଦେଖାଉଛି, ତେଣୁ ସମୟ କହିବ ଯେ ଏଥିରେ କ'ଣ ଚେଞ୍ଜ ହେବ। ତେଣୁ ଯଦି ୱିଣ୍ଡ ସ୍ପିଡ଼୍ ବଢ଼ୁଛି କାରଣ ଏଗୁଡ଼ିକ କେବଳ ଆକଳନର କଥା, ବର୍ତ୍ତମାନ ଆକଳନ ହିସାବରେ ଏଇ ୱିଣ୍ଡ ସ୍ପିଡ଼୍ ଦେଖାଉଛି, ଆଉ ଯଦି କହିବା ଯେ ସ୍ଥଳଭାଗକୁ ହିଟ୍ କଲା ପରେ ଯେମିତି କୁହାଯାଉଛି ଯେ 120 କିଲୋମିଟର ବେଗ ଥିବ, ଯଦି ଥିବ ତାହେଲେ ନିଶ୍ଚୟ ଭାବରେ କହିବା ହୁଏତ ସେଇଟା ଆଗକୁ ଆଉ ବଢ଼ିପାରେ ବା ଯେମିତି IMD ପକ୍ଷରୁ କ୍ଲିଅର ଆସୁଛି ଯେ ଏଇଟା ସୁପର ସାଇକ୍ଲୋନ୍ ହେବ ନାହିଁ, ଏଇଟା କେବଳ ସିଭିଅର ସାଇକ୍ଲୋନ୍ ହେଇକି ରହିବ, ତେଣୁ ସିଭିଅର ସାଇକ୍ଲୋନ୍ରେ ନିଶ୍ଚୟ ଭାବିବା ଯେ 120 ଭିତରେ ରହିବ। କିନ୍ତୁ ବର୍ତ୍ତମାନ IMDର ଯାହା ଆସୁଛି ରିପୋର୍ଟ ସେହି ହିସାବରେ ବର୍ତ୍ତମାନ କୋଷ୍ଟାଲ ଏରିଆରେ ପହଞ୍ଚିଲା ପରେ ଆଗକୁ ଯେତେବେଳେ ବଢ଼ିବ ସେତେବେଳେ ତା'ର ୱିଣ୍ଡ ସ୍ପିଡ଼୍ ହୁଏତ କମି ବି ଥାଇପାରେ, ବର୍ତ୍ତମାନ ଅପଡ଼େଟ୍ ଯାହା କହୁଛି। ଆଉ ଆପଣ ବର୍ଷା କଥା ଯଦି କହୁଛନ୍ତି ବା ଯେମିତି ଆପଣଙ୍କର ଆମର ମ୍ୟାପ୍ ବାରମ୍ବାର ଆମେ ଦେଖାଉଛୁ ପୁରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ରେନ୍ର ବା ବର୍ଷାର ପରିସ୍ଥିତି କ'ଣ ରହିବ ଏଠି କ୍ଲିଅରଲି ଏ ମ୍ୟାପ୍ରେ ଇଣ୍ଡିକେଟ୍ କରୁଛି ଯେ କ'ଣ କେମିତି ରହିବ, କେଉଁ କେଉଁ ଏରିଆରେ ୟେଲୋ ୱାର୍ଣ୍ଣିଂ ରହିଛି, କେଉଁଠି ଅରେଞ୍ଜ ରହିଛି ଆଉ କେଉଁଠି ରେଡ୍ ରହିଛି, ସେଇଟା କମ୍ପ୍ଲିଟଲି କ୍ଲିଅର ଚିତ୍ର ଆସୁଛି, ଏଇଟା ଆମେ ବାରମ୍ବାର ଦେଖାଉଛେ। ଆଉ ସେହି ହିସାବରେ ଯେମିତି ଆପଣଙ୍କର ଦେଖାଉଛି ଯେଉଁ ସବୁ ଏରିଆରେ ୟେଲୋ ୱାର୍ଣ୍ଣିଂ ରହୁଛି ସେଠି ରହିବ 70 କିଲୋମିଟର ପର୍ ଆୱାର୍ ୱିଣ୍ଡ ସ୍ପିଡ଼୍ ରହିବ ବୋଲି ଆଶା କରାଯାଉଛି।
सेमती जदि आप देखुं ऑरेंज वार्निंग जो रोचे से आउ टे अधिका रहे किलोमीटर बेगर पवन बोब सेमती जमती रेड एरिया जमती कि कटक जाजपुर भद्रक केन्द्रापड़ा जगत सिंहपुर बालेश्वर यह सब एरिया उपरे फोकस रोचे आपन जम जानते पूर्वर में जाचे पूर्व वर्षर जिते बेले भी एई ट्रॉपिकल साइक्लोन आसे ओडिशा कोस्ट को सेत बेले मैक्सिमम भावरे डैमेज हुए कटक जगत सिंहपुर एरिया आईथरक जदि कहिबा एथरक से आकलन करा जाइछि आईएमडी पक्षरु आईएमडी डीजी मध्ये कहिछन्ति। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।